शंखरे भोट पाई बीजेडी धमक भोट नदेले भत्ता राशन काटिबा को धमकी ମମତାଙ୍କ ବେଙ୍ଗଲ ମଡେଲ ଆପଣାଉଛି କି ବିଜେଡି ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ସମ୍ବଲପୁର ବିଜେଡି ଅଫିସରୁ ଆସିଲା ଫୋନ ଯୁବତୀ କହିଲେ ଶଙ୍ଖ ଚିହ୍ନରେ ଭୋଟ ଦେଇ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରାନ୍ତୁ ସେପଟେ ମନା କଲେ ଯୁବକ ଆଉ ତାପରେ ହଠାତ୍ ଧମକ ଦେଲେ ଯୁବତୀ ରାସନ କାର୍ଡ ହେଲ୍ଥ କାର୍ଡ ଭତ୍ତା ସବୁ କାଟିଦେବାକୁ ଦେଲେ ଧମକି ହେଲେ ଡରିଲେ ନାହିଁ ଯୁବକ କହିଲେ କାଟିଦିଅ ପୁଣି ଯୁବତୀ କହିଲେ ମଜାକ ନାହିଁ ସତରେ କାଟିଦେଉଛୁ ବିଜେଡିର ରେଙ୍ଗାଲୀ ବିଧାୟକ ପ୍ରାର୍ଥୀ ସୁଦର୍ଶନ ହରିପାଲଙ୍କ ପାଇଁ ସମ୍ବଲପୁର ବିଜେଡି ଅଫିସରୁ ଯାଇଥିଲା ଫୋନ ସାର୍ଙ୍କ ନାଁ ପଚାରିବାରୁ ବି ରାଗିଗଲେ ଫୋନ କରିଥିବା ଯୁବତୀ ସୁଦର୍ଶନ ହରିପାଲ ତାଙ୍କର ଫେସବୁକ୍ ଆଇଡି ଅଛି କି ତେବେ ବଡ କଥା ହେଉଛି କଲ କରିଥିବା ଯୁବକଙ୍କ ନାଁ ଗାଁ ଠିକଣା ଓ ପରିବାର ବାବଦରେ ସବୁ ତଥ୍ୟ ରଖି ଫୋନ କରିଥିଲେ ବିଜେଡି କଲର ସମ୍ବଲପୁରରେ ଏମିତି ଅନେକ ଲୋକଙ୍କ ପାଖକୁ ଫୋନ କରି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କହୁଛନ୍ତି ବିଜେଡି କଲର ଆଉ ଭୋଟର ଯଦି ମନା କରୁଛି ସିଧା ଧମକ ଦେଉଛନ୍ତି ବିଜେଡି କଲର ତାହେଲେ ଆପଣ ରାସନ କାର୍ଡ ଯୋଉ ଚାଉଳ ବି ପାଉଛନ୍ତି ଆପଣ ଚାଉଳ ବି ପାଇବେ ଆଉ ଭତ୍ତା ବି କାଟି ଦଉଛୁ ଆପଣଙ୍କ ଫ୍ୟାମିଲି ହିଁ ପ୍ରୋବ୍ଲେମ ରେ ପଡିବ ଠିକ ଅଛି କଣ ସ୍କଲାରସିପ ମିଳୁଛି ତ କଣ କହିଲ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ସେଟା ଦଉଛନ୍ତି ତ ଆପଣଙ୍କ ନାଁ କହିବେ ସାର୍ ଟିକେ କ୍ଷୀରୋଦ୍ରୀ ବଢାଇ ତ କ୍ଷୀରୋଦ୍ରୀ ବଢାଇ ଆପଣଙ୍କ ନାଁ କି ଆପଣଙ୍କ ସିଷ୍ଟର ୟା କିଏ ଅଛନ୍ତି ମୋର ବୟର ନାଁ ଅଛି ପ୍ରସଙ୍ଗକୁ ନେଇ ସରକାରଙ୍କୁ ନିଶାନା କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମୁଁ ବି ଶୁଣୁଛି ଏଇଟା ନିହାତି ଅନ୍ୟାୟ କଥା ପ୍ରଥମ କଥା ଏସବୁ କିଛି ରାଜ୍ୟ ସରକାର ଦଉନାହାନ୍ତି ରାସନ କାର୍ଡଟା କେନ୍ଦ୍ର ସରକାର ୱାନ୍ ନେସନ୍ ୱାନ୍ ରାସନ କାର୍ଡ ତ ସେମାନେ କାଟିବାର କୌଣସି ଅଧିକାର ନାହିଁ ବାକି ଯେଉଁ କଥା ଗୁଡ଼ାକ କହୁଛନ୍ତି ଏକ ଫମ୍ପା ଆବାଜ ଇଲେକ୍ସନ୍ ଲାଗି ଧମକି ଦେଉଛନ୍ତି ଆମେ ଇଲେକ୍ସନ୍ କମିଶନ ପାଖରେ ତାର ଅଭିଯୋଗ କରିବୁ କେବଳ ସମ୍ବଲପୁର ନୁହେଁ ପାଟନାଗଡ ବିଜେଡି ଅଫିସରୁ ବି ଭୋଟରଙ୍କ ପାଖକୁ ଏମିତି ଯାଉଛି ଫୋନ କଲ୍ ନମସ୍କାର ମୁଁ ପାଟନାଗଡ ବିଜେଡି ଅଫିସରୁ କହୁଥିଲି ଆଜ୍ଞା ଆଜି ଇଲେକ୍ସନ୍ ଅଛି ଏମଏଲଏ ଏମପି କି ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଆଶୀର୍ବାଦ କରିବେ ଆଜ୍ଞା ହେଲେ ସଚେତନ ଭୋଟର ବିଜେଡି କଲରକୁ ଦାଦନ ଦୁଃଖର କଥା କହି ଚବିଶ ବର୍ଷ ସରକାରର ଅପାରଗତାର ଆଇନା ଦେଖାଉଛନ୍ତି ତେବେ ଭୋଟ ଦେବାକୁ ମନା କଲେ ନବୀନଙ୍କର ଗୁଣଗାନ କରୁଛନ୍ତି ନହେଲେ ରାଗିଯାଇ ସିନିୟର କଥା ହେବେ ବୋଲି କହୁଛନ୍ତି ବିଜେଡି କଲର ଆପଣଙ୍କର ଅସୁବିଧା ହଉଛି କି ଆଜ୍ଞା ବେଲେ ଦେଖୁନ ଆଜ୍ଞା ଆପଣଙ୍କୁ କେନ୍ ସୁବିଧାଟା ନେଇ ମିଳିନି କି ଆଜ୍ଞା କେନ୍ ସୁବିଧା କେତେଟା ଇଣ୍ଡଷ୍ଟ୍ରି କରିଛ ରଖିଛ ଆଜ୍ଞା ଦେଖୁନ ଆପଣଙ୍କୁ ରାସନ କାର୍ଡ ମିଳିଛି ଆଜ୍ଞା ରାସନ କାର୍ଡ ଏଇଟା ନବୀନ ସରକାର ଦେଇଛନ୍ତି ଆଜ୍ଞା ନବୀନ ସରକାର ତ ଦେଇଛନ୍ ଆଜ୍ଞା କିଏ କହିବା ଏଟା ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଛେ ସୋର ନାଇଁ ନଗେ ଏବେ ଫ୍ରିରେ ଚାଉଲ ଦଉଛେ ସୋର ନାଇଁ ନଗେ ଭକୁଆ କାଗେ ବନୁଛନ୍ ନବୀନଙ୍କ ନାଁ ନେଲା ପରେ ବି ଭୋଟ ଦେବାକୁ ସିଧା ସିଧା ମନା କରିଦେଉଛନ୍ତି ଭୋଟର ହ୍ୟାଲୋ ଫୋନ କାହିଁକି କରିଛ
ଆଜ୍ଞା ଦେଖୁନ୍, ନବୀନ ସରକାର ଆମର ଅଞ୍ଚଳ କେ ବରବାଦ କରିଦେଇ ସାରିଲାନ। ଆଜ୍ଞା ଆପଣଙ୍କ ଶୁଣନ୍ତୁ, ଆପଣଙ୍କ ଉପରେ ରହିଲା ଆଜ୍ଞା, ସେଟା ଆମେ କଲ୍ କରୁଛୁ ଆପଣଙ୍କ ଉପରେ ରହିଲା, ଭୋଟ ଦେବେ ନି ଦେବେ ଆପଣଙ୍କ ଉପରେ ରହିଲା। ନିର୍ବାଚନ ବେଳେ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ବିଜେଡି ଅଫିସରୁ ଫୋନ୍ କଲ୍ ଓ ଧମକକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଯେନ୍ଟାକି କେନ୍ଦ୍ର ସରକାର ଯୋଜନାକେ ଲୋକମାନଙ୍କୁ ଠକି କରି ସେମାନେ ଭୋଟ ପ୍ରଚାର କରୁଛନ୍। ରେସନ୍ କାର୍ଡ଼ ଚାଉଲ୍ ଦଉଛେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, କହୁଛନ୍ତି କି ନବୀନ ପଟ୍ଟନାୟକ ଚାଉଲ୍ ଦଉଛେ ଦଉଛେ ପ୍ରଧାନମନ୍ତ୍ରୀ ଆବାସ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ମୋଦି ସରକାର, ସେଟାକେ କହୁଛନ୍ ଯେ ଆମେ ଦଉଛୁ, ନବୀନ ପଟ୍ଟନାୟକ ଦଉଛେ, ଆମକୁ ଭୋଟ ଦିଅ। ଗଣତନ୍ତ୍ରରେ ଭୋଟ ଦେବା ଲୋକଙ୍କ ଅଧିକାର, ତେବେ କିଏ କାହାକୁ ଭୋଟ ଦେବ ସେ ନିଷ୍ପତ୍ତି ବି ବ୍ୟକ୍ତିଗତ। ହେଲେ ଶଙ୍ଖକୁ ଭୋଟ ନଦେଲେ ରାସନ ଭତ୍ତା କାଟିଦେବାର ଧମକକୁ ନେଇ ଆକ୍ସନ ନେବେ କି ନିର୍ବାଚନ କମିଶନ? ତାମିଲ ବାବୁଙ୍କର ଇଙ୍ଗିତରେ ଭୋଟରଙ୍କୁ ଧମକ ଦେବା ଆରମ୍ଭ କରିଛି କି ବିଜେଡି? 24 ବର୍ଷର ବିଫଳତାକୁ ଲୁଚାଇବାକୁ ଧମକ ଦେଇ ଭୋଟ ହାତେଇବାର ହୀନ ଚକ୍ରାନ୍ତ କରୁଛି କି ଦଳ? ସମ୍ବଲପୁର ମଳୟ ଭୋଇଙ୍କ ସହ ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।